ভুল্রেবি যদি এই মন্ত্র পড়িদেবে গার্টি দেউচি সে নারী দিবানি হয়ে যাব হ্যাঁ ফ্রেন্ডস যদি আপনার কেউ ঝিউ বা বিবাহিত মনে মনে ভালো কিন্তু যেতে চেষ্টা কলে তা পটাই পু না আপনার চুচাটি কি সে ঝিউ বা নারী নিজে আসি আপনার ভালো পাচ্ছি বলে ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ସହଜ କିନ୍ତୁ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ଏହି ବଶୀକରଣ ମନ୍ତ୍ରର କୌଣସି ପ୍ରକାର କାଟ ନାହିଁ ତେଣୁ ଏହାକୁ ଆପଣ ଯେଉଁ ଝିଅ ବା ବିବାହିତା ନାରୀ ଉପରେ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ ସିଏ ସେହି ସମୟଠାରୁ ଆପଣଙ୍କର ବସରେ ହୋଇଯିବ ଆପଣଙ୍କ ପ୍ରେମରେ ଦିବାନି ହୋଇଯିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ମୋହିନୀ ବଶୀକରଣ ମନ୍ତ୍ର ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ଭୁଲରେ ବି ଯଦି ଏହି ମନ୍ତ୍ରକୁ ଆପଣ ସେ ଝିଅ ବା ନାରୀ ପାଇଁ ପଢ଼ିଦେବେ ସିଏ ଆପଣଙ୍କର ବସରେ ହୋଇଯିବ পগে পরি আপনার ভাল পাইব এবং আপনার যা কহবে যেমি কে সি করব বিদিটি জাঁয়া পূর্ব মোর আপন মানুষ অনুরোধ কি যদি আপনার চ্যানেল নূ আসছেন তবে দয়া করে চ্যানেল সবসক্রাইব করে পাখের বেল আইকন কু দবাই দিব যা দ্বারা আপনি যে ভিডিও অপলোড করি সর্বপ্রথমে আপনার দেখিপারে এই বশীকরণ মন্ত্র ଏତେ ଶକ୍ତିଶାଳୀ କି ଯିଏ ବି ଏହି ମନ୍ତ୍ରକୁ ପଢ଼ିଛି ଶହେରୁ ଶହେ ପରସେଣ୍ଟ ସଫଳ ହୋଇଛି ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ଯଦି ଆପଣ କେଉଁ ଝିଅକୁ ବହୁତ ଦିନ ହେଲା ଭଲ ପାଉଥିଲେ ହେଲେ ସିଏ ଆପଣଙ୍କୁ ଧୋକା ଦେଇଛି ଆପଣଙ୍କ ସହିତ କଥା ହେଉନି ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି ଅନ୍ୟ କାହା ସହିତ କଥା ହେଉଛି ଅନ୍ୟ କାହାକୁ ଭଲ ପାଉଛି ତେବେ ମାତ୍ର ଥରେ ଆଜିର ଏହି ବଶୀକରଣ ମନ୍ତ୍ର ପଢ଼ିକି ଦେଖନ୍ତୁ ସେ ଝିଅ ଯେତେ ଦୂରରେ ଥିଲେ ମଧ୍ୟ ରାତିଦିନ ଆପଣଙ୍କ କଥା ଭାବିବ ନିଜେ ଆସିବ ଆପଣଙ୍କର ପାଦ ତଳେ ପଡ଼ିବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏହି ବଶୀକରଣ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଏହାର କୌଣସି ପ୍ରକାର କାଟ ନାହିଁ ଯେଉଁ ଝିଅ ବା ବିବାହିତା ନାରୀ ଉପରେ ଆପଣ ଏହାକୁ ପ୍ରୟୋଗ କରିଦେବେ ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ତେବେ ମନେ ରଖନ୍ତୁ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ସାମଗ୍ରୀର ଆବଶ୍ୟକ ନାହିଁ କେବଳ ସେ ଝିଅ ବା ସ୍ତ୍ରୀର ନାମ ମନେ ମନେ କହିବେ ତାପରେ ଏହି ମନ୍ତ୍ରକୁ ମାତ୍ର ସାତ ଥର ପଢ଼ିଦେବେ ତାପରେ ଦେଖିବେ ଚମତ୍କାର କିପରି ସେ ଝିଅ ବା ନାରୀ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ କେବଳ ଆପଣଙ୍କୁ ଏହି ଗୋଟିଏ ମନ୍ତ୍ର ମାତ୍ର ସାତ ଥର ପଢ଼ିବାର ଅଛି ଓମ୍ ଓମ୍ ଭଗବତେ କୁରୁ କୁରୁ ପ୍ରଥମେ ଆପଣ କ'ଣ କରିବେ ସେ ଝିଅ ବା ନାରୀର ନାମ ମନେ ମନେ କହିବେ ତାପରେ ଓମ୍ ଓମ୍ ଭଗବତେ କୁରୁ କୁରୁ ଏତିକି କରିସାରିବା ପରେ ଦେଖିବେ ସାଙ୍ଗେ ସାଙ୍ଗେ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଧନ୍ୟବାଦ